ଡକ୍ଟର ବିଷ୍ଣୁପ୍ରସାଦ ଦାସ, ଅବସରପ୍ରାପ୍ତ ପ୍ରାଣୀ ବିଜ୍ଞାନ ପ୍ରଫେସର। ସାର୍, ଆମେ ଏବେ ଲକ୍ଷ୍ୟ କରୁଛୁ ଯେ ପ୍ରାଥମିକ ଶିକ୍ଷା ପ୍ରତି ସରକାର ବୀତସ୍ପୃହ ଆଉ ସେ ନିଜ ଦାୟିତ୍ୱ ନେଉନାହାନ୍ତି। ବହୁତ ସ୍କୁଲ ବନ୍ଦ ହେଇଯାଉଛି, ପିଲାମାନେ ପାଠ ପଢ଼ିବାକୁ ଯାଉନାହାନ୍ତି, ଡ୍ରପ୍ ଆଉଟ୍ ବଢ଼ୁଛି ଏବଂ ଅନ୍ୟପଟରେ ଦେଖାଯାଉଛି ସ୍କୁଲ ଘର ଆଉ ଶିକ୍ଷକ ନିଯୁକ୍ତି ଏସବୁଥିରେ ବହୁତ ଖାମି ରହିଛି। କ'ଣ କହିବେ ସେ ବିଷୟରେ ଆପଣ ଜଣେ ଶିକ୍ଷାବିତ୍ ଭାବରେ? ଦେଖନ୍ତୁ, ପ୍ରାଥମିକ ଶିକ୍ଷାଠୁ ଆରମ୍ଭ କରି ସ୍ନାତକୋତ୍ତର ଶିକ୍ଷା ପର୍ଯ୍ୟନ୍ତ ଆମର ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ରହିବା ଦରକାର। ଗୋଟେ ସମାଜର ଯଦି ଉନ୍ନତି ହେବ, ଶିକ୍ଷାର ଉନ୍ନତି ସହିତ ହିଁ ଜଡ଼ିତ। ତେଣୁ ପ୍ରାଥମିକ ସ୍ତରରୁ ପ୍ରଥମ କଥା ହେଲା ଯେ ଯେଉଁଠି ପଢ଼ିବେ, ତେଣୁ ସେଇଟା ହେଲା ସ୍କୁଲ ହେଉ, ପ୍ରାଥମିକ ବିଦ୍ୟାଳୟ ହେଉ, ସେଗୁଡ଼ାକ ନିଶ୍ଚିତ ଭାବରେ ଭଲ ରହିବା ଦରକାର, ତାର ପରିବେଶ ଭଲ ରହିବା ଦରକାର। ଆନୁଷଙ୍ଗିକ ଶିକ୍ଷା ଉପକରଣ ମଧ୍ୟ ଆବଶ୍ୟକତା ରହିଛି, ତାହା ପୂରଣ ହେବା ଦରକାର। ଏବଂ ପ୍ରଥମ କଥା ହେଲା ଯେ ଆମର ଦେଖିବେ, ଅଧିକାଂଶ ଜାଗାରେ ବର୍ତ୍ତମାନ ଘର ଅଛି, ସରଞ୍ଜାମ ବି ଅଛି, କିନ୍ତୁ ଶିକ୍ଷକମାନଙ୍କର ଅଭାବ ରହିଛି। ତେଣୁ ଗୋଟିଏ ଗୋଟିଏ ଶିକ୍ଷକ ଚାରି ପାଞ୍ଚଟା କ୍ଲାସ୍କୁ ନେଇକି ପାଠ ପଢ଼ା ହେଉଛି ବୋଲି ବାହାରୁଛି, ସମ୍ବାଦପତ୍ରରେ ଆସୁଛି। ତେଣୁ ପ୍ରଥମ କଥା ହେଲା ଭିତ୍ତିଭୂମି ସୁଦୃଢ଼ ହେବା ଦରକାର, ତା ସହିତ ମଧ୍ୟ ଉପଯୁକ୍ତ ଭାବରେ ଯେଉଁମାନେ ତାଲିମ ପ୍ରାପ୍ତ ଶିକ୍ଷକ ରହିବା ଦରକାର। ତେଣୁ ଏଇଟାର ନିହାତି ଆବଶ୍ୟକତା ରହିଛି। ଏ ଯେଉଁ ସାର୍ ବହି ତ୍ରୁଟି ହେଲା, ଆପଣ କ'ଣ ଭାବୁଛନ୍ତି କାହିଁକି ଏ ତ୍ରୁଟି ହେଲା? ଏ ଦାୟିତ୍ୱରେ ଯେଉଁମାନେ ଥିଲେ କିମ୍ବା ଅନୁପଯୁକ୍ତ ଲୋକ ଥିଲେ ନା କ'ଣ ଥିଲା? ଏ ତ୍ରୁଟିଟା କାହିଁକି ହେଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି? ତ୍ରୁଟି ଦେଖନ୍ତୁ, ଯେଉଁଟା ସମ୍ବାଦପତ୍ରରେ ଆସୁଛି, ପାଖାପାଖି 2200 କି 2300 ତ୍ରୁଟି ରହିଛି ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ଯେଉଁଟାକି ହେବା କଥା ନୁହଁ। କେମିତି ହେଲା ତାର ତ ଅନୁସନ୍ଧାନ ଚାଲିଛି, କିନ୍ତୁ ଆମେ ବର୍ତ୍ତମାନ ଦେଖିବା ନିଶ୍ଚିତ ଭାବରେ କିଛି ନା କିଛି ବିଭିନ୍ନ ବିଭାଗ ଯେଉଁମାନେ ସବୁ ଅଛନ୍ତି, ଯେଉଁମାନେ ଦାୟିତ୍ୱରେ ଥିଲେ, ନିଶ୍ଚିତ ଭାବରେ କିଛି ନା କିଛି ଅବହେଳା ହେଇଛି। ବିନା ଅବହେଳାରେ କେବେ ହେଲେ ତ୍ରୁଟି ଆସିବ ନାହିଁ। ଆପଣ ମନେ କରୁଛନ୍ତି ଉପଯୁକ୍ତ ଲୋକ ଦାୟିତ୍ୱରେ ଥିଲେ? ଦେଖନ୍ତୁ, ଆମେ ତ ସମ୍ବାଦପତ୍ରରୁ ଜାଣୁଛେ ଯେଉଁମାନେ ସବୁ ଥିଲେ। ଉପଯୁକ୍ତ ଲୋକ ଆମେ କାହାକୁ କହିବା? ଯଦି ଉପଯୁକ୍ତ ଲୋକ ଥାଇକି ମଧ୍ୟ କର୍ତ୍ତବ୍ୟଟା ଠିକ୍ ଭାବରେ ହେଲା ନାହିଁ, ତାଙ୍କ ଭିତରେ କୋଅର୍ଡ଼ିନେସନର ଅଭାବ ରହିକି ଯଦି କିଛି ଭୁଲ ହେଇଗଲା, ସେଠି ଉପଯୁକ୍ତ ଲୋକ ଥିଲେ ମଧ୍ୟ କିଛି ଯାଏ ଆସେ ନାହିଁ। ତେଣୁ ଆମର ଦରକାର ଯିଏ ବି ରହୁନା କାହିଁକି ଦାୟିତ୍ୱରେ, ସଠିକ୍ ଭାବରେ ଦାୟିତ୍ୱଟା ନିର୍ବାହ କରିବା ଦରକାର। ତେଣୁ ଏଇଟା ହେଉଛି ମୂଳଦୁଆ ପିଲାଙ୍କର ଭବିଷ୍ୟତ। ତେଣୁ କୌଣସି ପ୍ରକାର ତ୍ରୁଟି ନ ରହି ନିର୍ଭୁଲ ବହି ବାହାରିବାଟା ହିଁ ନିହାତି ଦରକାର। ଆପଣ ଆଗାମୀ ଦିନର ଶିକ୍ଷା ସମାଜକୁ, ପୁରା ଓଡ଼ିଶାର ଶିକ୍ଷାବିତ୍ମାନଙ୍କୁ କ'ଣ କହିବେ? ଏଇ ଯେଉଁ ବହି ତ୍ରୁଟିକି ନେଇକି କ'ଣ କହିବେ? ଆମକୁ କ'ଣ ଯତ୍ନବାନ ହେବା ଦରକାର କି ନାହିଁ ଏମିତି? ନିଶ୍ଚିତ ଭାବରେ ଯତ୍ନବାନ ହେବା ଦରକାର। ତେଣୁ ବହି ଭିତରେ ତ୍ରୁଟିର ରହିଲା ମାନେ ଆମେ ସମାଜରେ ଯେଉଁ ଆସୁଛନ୍ତି, ଯେଉଁ ଯେଉଁ ନୂତନ ପିଢ଼ି ଆସୁଛନ୍ତି, ତାଙ୍କୁ ଆମେ ଭୁଲ କଥା ଶିଖେଇବାକୁ ଯାଉଛେ। ତେଣୁ ଭୁଲ କଥା ଶିଖେଇକିରି ଲେଖା ମାଧ୍ୟମରେ ଦେବାଟା ନିହାତି ଗୁରୁତର ଅପରାଧ। ତେଣୁ ଏଇଟା କେମିତି ଭବିଷ୍ୟତରେ ବିଲକୁଲ ଆଉ ରିପିଟ୍ ନ ହୁଏ, ଏହା ପ୍ରତି ସମସ୍ତେ ସଚେତନ ହେବା ଦରକାର। ଅଭିଭାବକମାନେ ମଧ୍ୟ ତାଙ୍କ ତରଫରୁ ବାହାରିବା ଦରକାର ଯେ ସରକାର ଏଇଭଳିଆ ଖାମଖିଆଲି ହେଇଥିବା ଯୋଗୁଁ ତାକୁ କେମିତି ଶୀଘ୍ର ବନ୍ଦୋବସ୍ତ କରନ୍ତୁ। ନୂଆ ଶିକ୍ଷାବର୍ଷ ଆରମ୍ଭ ହୋଇକରି ପାଠପଢ଼ା ଆରମ୍ଭ ହେବାକୁ ଯାଉଛି। ତେଣୁ ତୁରନ୍ତ ଏହାର ପଦକ୍ଷେପ ନେଇକି ନିର୍ଭୁଲ ବହି ଦେଇ ପାଠପଢ଼ାକୁ ଆଗକୁ ନେବାକୁ ଚେଷ୍ଟା କରନ୍ତୁ। ଏନ୍ଇପି ସମ୍ପର୍କରେ କ'ଣ କହିବେ ସାର୍? ଏନ୍ଇପି ଦେଖନ୍ତୁ, ନୂତନ ଶିକ୍ଷା ବ୍ୟବସ୍ଥା କରିବାକୁ ଯାଉଛନ୍ତି ସରକାର। ବିଭିନ୍ନ ରାଜ୍ୟରେ ତାକୁ ଆଗରୁ ଆରମ୍ଭ କରିଦିଆ ହେଇଛି। ଆମ ରାଜ୍ୟରେ ମଧ୍ୟ ଆରମ୍ଭ କରିବା ପାଇଁ ଆମର ନୂଆ ସରକାର ଆସିଲା ପରେ ବନ୍ଦୋବସ୍ତ କଲେ। କିନ୍ତୁ ଏନ୍ଇପିର ଯେଉଁ ରହିଛି, ଯେଉଁ ତା ଦେହରୁ ଯେଉଁ ଭଲ ଜିନିଷଟା ଥିଲା, ଯେଉଁଟା ପାଇବା ପାଇଁ କିଛି ଦରକାର ଥିଲା, ତା ପାଇଁ କିଛି ଆଗ ଭିତ୍ତିଭୂମି ସଜାଡ଼ିବାର ଆବଶ୍ୟକତା ଥିଲା। ତେଣୁ ସେଇଟାର ମେନ୍ ଜିନିଷ ହେଲା ଯେ ଆପଣଙ୍କର ଶିକ୍ଷା ବ୍ୟବସ୍ଥାରେ ବହି ଶିକ୍ଷା ଯେମିତି ଏନ୍ଇପି ପାଇଁକି ଯେଉଁ ବହିର ଦରକାର, ତାକୁ ସୁଚାରୁ ରୂପେ ସମୟ ନେଇକି ତିଆରି କରିଥାନ୍ତେ। ଦ୍ୱିତୀୟ କଥା ହେଲା ଯେଉଁମାନେ ଟ୍ରେନ୍ ଟିଚର୍ ସବୁ, ଯେଉଁଥିପାଇଁ କି ଏନ୍ଇପି ପଢ଼ାଇବା ପାଇଁ ଉପଯୁକ୍ତ ଭାବରେ ଟ୍ରେନିଂ ନେଇକି ସେମାନେ ଆସିଥାନ୍ତେ, ସେମାନେ ତାକୁ ଆରମ୍ଭ କରିଥାନ୍ତେ। ଏବଂ ଭିତ୍ତିଭୂମି ମଧ୍ୟ, କାରଣ ସରଞ୍ଜାମ ଗୁଡ଼ାକ ବହୁତ ଦରକାର। ପ୍ରାକ୍ଟିକାଲ୍ ଆସ୍ପେକ୍ଟସ୍ ଗୁଡ଼ାଏ ରଖା ହେଇଥିଲା, ଟ୍ରେନିଂ ଆସ୍ପେକ୍ଟସ୍ ଗୁଡ଼ାଏ ରଖାହେଇଛି, ତା ପାଇଁ ସେଭଳିଆ ମଧ୍ୟ ଉପଯୁକ୍ତ ପରିବେଶ ସୃଷ୍ଟି କରିବାର ଥିଲା। ଏସବୁ କରିକି ଯଦି କରିବେ, ନିଶ୍ଚୟ ଏନ୍ଇପି ସକ୍ସେସଫୁଲ୍ ହେବ। କିନ୍ତୁ ତରତର ହେଇକି କରିବାର ଆବଶ୍ୟକତା କିଛି ନାହିଁ। ତେଣୁ ବନ୍ଦୋବସ୍ତ କରାଯାଉ। ପରିବର୍ତ୍ତନ ତ ନିହାତି ଦରକାର, କିନ୍ତୁ ଯେଉଁ ପରିବର୍ତ୍ତନର ଭଲ ପାଇବାକୁ ଆମେ ଚେଷ୍ଟା କରୁଛେ, ତାକୁ ପାଇବା ପାଇଁକି ଯେଉଁ ଆଗ ଭିତ୍ତିଭୂମି ଦରକାର, ତାକୁ ଆଗ ସଜଡ଼ାଯାଉ।